ଝିଅ ଯେତେ ବୁଝାଇଲେ ମଧ୍ୟ ଶ୍ୟାମାବାବୁ ବୁଝିବାକୁ ନାରାଜ। ତାଙ୍କର ଏକା ଜିଦି, ଏ ବର୍ଷ ରଥକୁ ପୁରୀ ଯିବେ, ରଥ ଦଉଡ଼ି ଛୁଇଁବେ। ବୋହୂ କହିଲା, ବାପା, ଆପଣଙ୍କ ଆଖିକୁ ତ ଭଲରେ ଦିଶୁନି, ବେଶୀ ଚାଲିଲେ ଗୋଡ଼ ଥରୁଛି, ସେଥିରେ କେମିତି ପୁରୀ ଯିବେ ବୋଲି ବାହାରିଛନ୍ତି? ଝିଅ ତା ସାଙ୍ଗକୁ ତାଳ ଦେଇ କହିଲା, ହଁ ବାପା, ତମେ ବୁଝୁନ କାହିଁକି? ସେଠି କେତେ ଭିଡ଼, ଠେଲା ପେଲାରେ ନିଶ୍ୱାସ ବି ନେଇ ହେବନି। ଚୁପ୍ କର ତୁମେମାନେ, ଚିଲେଇକି କହିଲେ ଶ୍ୟାମବାବୁ। ଏସବୁ ମୋତେ ବୁଝାନା, ଯା ତୁ ତ ଭାଇକି ବୁଝା। ଘରେ ଗାଡ଼ି ଘୋଡ଼ାର ଅଭାବ ନାହିଁ, ସେ ଚାହିଁଲେ କ'ଣ ମୋତେ ପୁରୀ ବୁଲେଇ ଆଣିପାରିବନି? ଏକଥା ଶୁଣି ପୁଅ ଆସି କହିଲା, ହଁ, ମୁଁ ତୁମକୁ ନେଇଯାଇଥାନ୍ତି, କିନ୍ତୁ ମୁଁ କ'ଣ କରିବି? ରଥଯାତ୍ରାକୁ ତ ମୁଁ ଦିଲ୍ଲୀରେ ଥିବି। ତମେ ତ ଜାଣିଛ ମୋର ପ୍ରତି ମାସ ଟୁର୍ ଥାଏ। ତମେ ଜମାରୁ ମନ ଦୁଃଖ କର ନା, ଆର ବର୍ଷକୁ ଯେମିତି ହେଲେ ତୁମକୁ ରଥ ଦେଖିବାକୁ ନେଇକି ଯିବି। ଆରଥର ସେ କାଳିଆ ଜାଣେ ଆରଥର ମୁଁ ଥିବି କି ନଥିବି। ନା, ମନ କରିଛି ମାନେ ମୁଁ ଏଥର ନିଶ୍ଚୟ ପୁରୀ ଯିବି, ଶ୍ୟାମବାବୁ କହିଲେ। ତମର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ହେଇ ଘରେ ବସ। ନିଜେ ହଇରାଣ ହୁଅନି କି ମୋ ଛୁଆଙ୍କୁ ହଇରାଣ କରନି। ଏକଥା କହି ଘର ଭିତରକୁ ପଶି ଆସିଲେ ଶ୍ୟାମବାବୁଙ୍କ ସ୍ତ୍ରୀ। ସ୍ତ୍ରୀ ମୁହଁକୁ ଚାହିଁ ଶ୍ୟାମବାବୁ ବିରକ୍ତ ହୋଇ କହିଲେ, କାହିଁକି ଯିବିନି ତମ କଥାରେ? ତମେ କ'ଣ ଜାଣିନ ଆମେ ପୁରୀରେ ଥିଲାବେଳେ ପ୍ରତିବର୍ଷ ରଥଯାତ୍ରାକୁ ଆମେ ଦୁଇ ଜଣ ରଥ ଦଉଡ଼ି ନ ଛୁଇଁଲେ ପାଣି ପିଉନଥିଲେ ବୋଲି? ସେତେବେଳେ କଥା ଅଲଗା ଥିଲା। ସେତେବେଳେ ତମେ ପୁରୀ କଲେଜରେ ଲେକ୍ଚର ଥିଲ, ବଳ ବୟସ ଥିଲା। ଏବେ ତ ସେ ସମୟ ନାହିଁ। ମୋର ବି ମନେ ଥିଲେ ମୁଁ ଯାଉନାହିଁ, ଆଉ ତମେ କେମିତି ଯିବ ବୋଲି କହୁଛ? ସ୍ତ୍ରୀ କଥା ଶୁଣି ଚୁପଚାପ ରହିଲେ ଶ୍ୟାମବାବୁ। ସେ ଜାଣିସାରିଥିଲେ ଏଠି ଯୁକ୍ତି କରି କିଛି ଲାଭ ନାହିଁ। ରଥଯାତ୍ରା ଦିନ ଭୋର 5ଟାରୁ ରେଡ଼ି ହୋଇ କାହାରିକୁ କିଛି ନ କହି ଚୁପଚାପ ବାହାରି ପଡ଼ିଲେ ପୁରୀକୁ ଶ୍ୟାମବାବୁ। ଏକା ନିଶ୍ୱାସରେ ଘରୁ ଚାଲି ଆସିଲେ ସିନା, ମନ ଭିତରେ କିନ୍ତୁ ପ୍ରବଳ ଭୟ ଲାଗୁଥାଏ। ପୁଅ ଦିଲ୍ଲୀ ଯାଇଛି, ସେ କ'ଣ ଏମିତି ଆସିବା ଠିକ୍ ହେଲା? ଛାଡ଼, ଚାଲି ଆସିଲେଣି, ଆଉ ଭାବି ଲାଭ କ'ଣ? ମନେ ମନେ କାଳିଆକୁ ମୁଣ୍ଡିଆ ମାରିଲେ। ବସ୍ ଷ୍ଟାଣ୍ଡରେ କେତେ ସମୟ ଠିଆ ହେଲା ପରେ ପୁରୀ ପାଇଁ ବସ୍ ଆସିଲା। ସେଥିରେ ବି ଲୋକଙ୍କ ପ୍ରବଳ ଭିଡ଼। ଶ୍ୟାମବାବୁ ବସ୍କୁ ଉଠୁ ଉଠୁ ତାଙ୍କ ଗୋଡ଼ ଥରିବାକୁ ଲାଗିଲା। ସେ ବସ୍ରୁ ପଡ଼ିଯିବା ବେଳକୁ କିଏ ତାଙ୍କ ହାତକୁ ଜୋରରେ ଧରି ବସ୍ ଭିତରକୁ ଟାଣି ନେବାର ସେ ଅନୁଭବ କଲେ। ବସ୍ ଭିତରେ ତାଙ୍କ ହାତକୁ ଧରିଥିଲା 20-21 ବର୍ଷର ଟୋକାଟାଏ। ମୁଣ୍ଡରେ ଚୁଟିଗୁଡ଼ିକ ଅଡ଼ୁଆ ଅଡ଼ୁଆ, ପାନ ଖାଇ ଦାନ୍ତଗୁଡ଼ିକ ଲାଲ କରିଛି। ଠିକ୍ ଗୋଟେ ଅଳ୍ପ ଶିକ୍ଷିତ ବାତେରା ଟୋକା ଭଳି ଚେହେରା ତାର। ତାକୁ ଦେଖିଦେଇ ମନେ ମନେ ବିରକ୍ତ ହେଲେ ବି ଧନ୍ୟବାଦଟିଏ ଜଣାଇଦେଲେ। ଟୋକା ପଚାରିଲା, ହଇଓ ସାର୍, କୁଆଡ଼େ ଯାଉଛ? ଶ୍ୟାମାବାବୁ କହିଲେ, ପୁରୀ ରଥଯାତ୍ରା ଦେଖିବାକୁ ଯାଉଛି। ଏକଥା ଶୁଣି ଟୋକାଟା ନିହାତି ଅଭଦ୍ର ଭାବେ ହସି କହିଲା, ସାରେ, ତମର ଯେଉଁ ଅବସ୍ଥା, ତମେ ଆମ୍ବୁଲାନ୍ସରେ ଯିବା କଥା, ବସ୍ରେ କ'ଣ ଯାଉଛ? ଏଥର ଶ୍ୟାମାବାବୁ ରାଗିକି କହିଲେ, ତମେ କ'ଣ ଭଦ୍ରାମି ଶିଖିନ, ଏମିତି କ'ଣ କହୁଛ? ଟୋକାଟା ହସିକି କହିଲା, ସାରେ, ମୁଁ କ'ଣ ଭୁଲ କହିଲି? ମୁଁ ବା ତମକୁ ନ ଧରିଥିଲେ ତମେ ତଳେ ପଡ଼ିକି ହାତ ଗୋଡ଼ ଭାଙ୍ଗିଥାନ୍ତ। ମୋ କଥା ମାନ, ଆଗ ଷ୍ଟପେଜରେ ତମେ ଓହ୍ଲାଇ ଘରକୁ ପଳାଅ। ତାହା କଥା ଶୁଣି ଶ୍ୟାମବାବୁ କହିଲେ, ତମର ମୋ କଥା ଚିନ୍ତା କରିବା ଜମା ଦରକାର ନାହିଁ, ମୁଁ ଠିକ୍ ଅଛି। ସାର୍, ତମେ ବହୁତ ଜିଦିଆ, ପୁରୀ ନଗଲେ ଜମା ମାନିବନି। ଛାଡ଼, ସିଟ୍ ଦୁଇଟା ଫାଙ୍କା ଅଛି, ଚାଲ ବସିବା। ଆଚ୍ଛା, ତମେ ବି କ'ଣ ପୁରୀ ରଥ ଟାଣିବାକୁ ଯାଉଛ? ଶ୍ୟାମବାବୁ ପଚାରିଲେ। ଟୋକାଟା ପାନ ଖଣ୍ଡିକ ପାଟିରେ ଜାକି କହିଲା, ମୁଁ ମୋ ବେପାରରେ ପୁରୀ ଯାଉଛି। ବେପାର ବନ୍ଦ କରି ରଥ ଟାଣିବାକୁ ଗଲେ ତମ କାଳିଆ କ'ଣ ମୋ ଘର ଚଳେଇବ? ସେମିତି କାହିଁ କହୁଛ? ତମର ଯଦି କିଛି କାମ ଅଛି ତେବେ ତମେ ଯାଅ। ଶ୍ୟାମବାବୁ ଏକଥା କହିଲେ ସିନା, ହେଲେ ମନେ ମନେ ଭାବୁଥାନ୍ତି, ଟୋକାଟା ଯାହା ହଉ ଭାରି କେୟାରିଂ। ଟୋକାଟା ତାଙ୍କୁ ଚାହିଁ ହସିଦେଲା। ହଇଓ ସାର୍, ଏକଲା ଭିଡ଼କୁ ଯିବାକୁ ଡରୁଛ କି? ଠିକ୍ ଅଛି, ଆଜି ମୋ ବେପାରଟା ଟିକେ ଡେରି ହଉ ପଛେ, ମୁଁ ଯେମିତି ହେଲେ ତମକୁ ରଥ ଦେଖିବାକୁ ନେଇକି ଯିବି। ନାଇଁ ନାଇଁ, ମୋ ପାଇଁ ତମେ କାହିଁ ତମ କାମ ଡେରି କରିବ, ମୁଁ ଏକଲା ଚାଲିଯିବି। ନାଇଁ ସାର୍, ତମର କିଛି ହେଇଗଲେ ମୋତେ ସମସ୍ତେ ଦୋଷ ଦେବେ। ଏଥର ଶ୍ୟାମବାବୁ ବିରକ୍ତ ହୋଇ କହିଲେ, କି ଆଶ୍ଚର୍ଯ୍ୟ ପିଲା ତମେ, ତମକୁ କାହିଁ କିଏ ଦୋଷ ଦେବ? କେହି ଜାଣିନାହାନ୍ତି ମୁଁ କାହା ପାଖରେ ଅଛି। ସମସ୍ତେ ଜାଣିଛନ୍ତି ସାର୍ ତମେ କାହା ପାଖରେ ଅଛ, ଏକା ତମେ ହିଁ ଜାଣିପାରୁନ। ସେଥିପାଇଁ ତ କହୁଛି, ତମର କିଛି ହେଇଗଲେ ସମସ୍ତେ ମୋ ମୁଣ୍ଡରେ ଅଠାଟାକୁ ବୋଳିଦେବେ। ହାତ ଧରି ଟାଣି ଆଣିଛି ଯେତେବେଳେ, ଦୋଷଟା ତ ମୁଁ ମୁଣ୍ଡେଇବି ନା। ଟୋକାର ଶବ୍ଦ ଜାଲରେ ଛନ୍ଦି ହୋଇ କିଛି ବୁଝିପାରୁନଥିଲେ, ଚୁପଚାପ ହୋଇ ବସି ରହିଲେ। ପୁରୀରେ ପହଞ୍ଚି ଟୋକାଟି ତାଙ୍କ ହାତ ଧରି ନେଇ ତିନି ରଥକୁ ଦର୍ଶନ କରାଇଲା। ତିନି ରଥର ଦଉଡ଼ି ଛୁଇଁ ଶ୍ୟାମାବାବୁ ମନେ ମନେ ଆନନ୍ଦିତ ହେଲେ। ସେତିକି ଭକ୍ତି ଥାଉ, ଏବେ ଭିଡ଼ ଜମିଯିବ, ଚାଲ ଏଠୁ ପଳେଇବା। ଶ୍ୟାମବାବୁଙ୍କ ଇଚ୍ଛା ହେଉଥାଏ ସେ ଟୋକାକୁ ବିଦା କରି ଆଉ କିଛି ସମୟ ଠାକୁର ଦର୍ଶନ କରିବାକୁ, ହେଲେ ଭିଡ଼ ଦେଖି ସିଏ ତା କଥା ମାନି ଚାଲି ଆସିଲେ। ପଡ଼ିବା। ସାର୍, ପୁରୀ କାମ ତ ସରିଗଲା, ଚାଲ ମୁଁ ଏବେ ତୁମକୁ ନେଇ କଟକରେ ଛାଡ଼ି ଦେଇ ଆସିବି। କଟକ ବସ୍ ଷ୍ଟାଣ୍ଡରେ ଓହ୍ଲାଇ ସାରି ଶ୍ୟାମବାବୁଙ୍କୁ ଗୋଟେ ଅଟୋରେ ବସାଇ ସେ ଟୋକା କହିଲା, ସାର୍, ଘରେ ଯାଇ ଅଟୋ ଭଡ଼ାଟା ଦେଇଦେବେ, ମୋର ଡେରି ହେଉଛି, ମୁଁ ଚାଲିଲି। ଅଟୋରେ ବସି ଶ୍ୟାମବାବୁ ଭାବିଲେ, ଏତେ ସମୟ ଆମେ ଏକାଠି ରହିଲୁ, ହେଲେ ତା ନାଁଟା ପଚାରିବାକୁ ଭୁଲିଗଲି। ଘରେ ପହଞ୍ଚି ଅଟୋବାଲାକୁ ଟଙ୍କା ଦେବାକୁ ପକେଟରେ ହାତ ମାରିଲା ବେଳକୁ ପର୍ସ ନାହିଁ, ସାମ୍ନା ପକେଟରେ ଛୋଟ ମୋବାଇଲଟା ବି ଗାୟବ। ମୁଣ୍ଡ କ'ଣ ହେଇଗଲା ତାଙ୍କ। ମୋବାଇଲ, ପର୍ସ ଗଲା କୁଆଡ଼େ? ସତରେ କ'ଣ ସିଏ ଗୋଟେ ଚୋର ଥିଲା? ଚିକଣ କଥା କହି ଫୋନ୍, ପର୍ସ ମାରିନେଲା। ଆଜିକାଲି କାହାକୁ ବିଶ୍ୱାସ କରିବା କଥା ନୁହେଁ। ଏବେ ସେ ଘରେ କ'ଣ କହିବେ? ସହଜେ ଲୁଚିକି ଯାଇଛନ୍ତି, ଆଉ ପର୍ସ, ମୋବାଇଲ ବି ଚୋରି ହୋଇସାରିଛି। ଅଟୋବାଲା କହିଲା, ସାର୍, ଟଙ୍କାଟା ଦିଅନ୍ତୁ, ମୋର ଭଡ଼ା ଅଛି, ମୁଁ ଯିବି। ଯୋଗକୁ ଆଗ ପକେଟରେ କିଛି ରେଜା ଟଙ୍କା ଥିଲା, ତାକୁ ଅଟୋବାଲାକୁ ଦେଇ ବିଦା କଲେ। କବାଟ ଖୋଲି ଶ୍ୟାମବାବୁଙ୍କ ସ୍ତ୍ରୀ ଆନନ୍ଦରେ କହିଲେ, ଭଲରେ ଦର୍ଶନ କଲଟି? ଏଭଳି ପ୍ରଶ୍ନରେ ଆଶ୍ଚର୍ଯ୍ୟ ହେଲେ ଶ୍ୟାମବାବୁ। ସେ ତ ଭାବିଥିଲେ ସମସ୍ତେ ତାଙ୍କୁ ପାଟି କରିବେ, ସେ କାହାକୁ ନ ଜଣାଇ ଯାଇଥିଲେ ବୋଲି। ମାତ୍ର ଏଠି ତ ଓଲଟା। ଝିଅ ଆସି କହିଲା, ବାପା, ତମ ପୁରୁଣା ଛାତ୍ର ଆମକୁ ଫୋନ୍ କରିଥିଲେ ତମେ ତାଙ୍କ ସହିତ ପୁରୀ ଯାଇଥିଲ ବୋଲି। ଆମେ ଶୁଣି ଟିକେ ନିଶ୍ଚିତ ହେଲୁ। ସ୍ତ୍ରୀ ବିରକ୍ତ ହୋଇ କହିଲେ, ଗଲ ତ ଗଲ, ଏମିତି କାଳିଆ ଦର୍ଶନ ପାଇଁ ବାଉଳା ଯେ ମୋବାଇଲ, ପର୍ସ ଘରେ ଛାଡ଼ି ଦେଇକି ଗଲ। ଚମକି ପଡ଼ିଲେ ଶ୍ୟାମବାବୁ। କ'ଣ ସବୁ ଘଟିଯାଉଛି? କିଏ ସେ ଛାତ୍ର ଯାହାକୁ ସିଏ ଚୋର ବାତ୍ରା ବୋଲି ଭାବୁଥିଲେ? ସିଏ କିଏ? ଝିଅକୁ ଡାକି କହିଲେ, ମା, ସେଇ ନମ୍ବରରେ ଟିକେ ଫୋନ୍ କଲୁ, ମୁଁ ତାକୁ ଧନ୍ୟବାଦ ଜଣେଇବି। ଝିଅ କହିଲା, ଆମେ ତମ କଥା ବୁଝିବାକୁ ଫୋନ୍ କରିଥିଲୁ, ମାତ୍ର ଏ ନମ୍ବର ସୁଇଚ୍ ଅଫ୍ ଥିଲା। ଏତିକି ବେଳେ ନାତୁଣୀ ଦୌଡ଼ି ଆସି କହିଲା, ଜାଣିଛ ଜେଜେ, ଆଜି ନ୍ୟୁଜ୍ରେ କହୁଥିଲା ରଥ 3 ଘଣ୍ଟା ଲେଟ୍ରେ ଗଡ଼ିଛି। ଏମିତି କାହିଁ ହେଇଛି, ଯାଞ୍ଚ କମିଟି ଗୋଟେ ବସିବ। ଆଉ କିଛି ବୁଝିବାକୁ ବାକି ନଥିଲା। ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ୁଥାଏ। ହାତ ଦୁଇଟା ଉପରକୁ କରି ଶ୍ୟାମବାବୁ କହିଲେ, ଧନ୍ୟ ତମ ଲୀଳା ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।